Hello friends, welcome back to my channel. ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକି ନା ଟିକେ ପ୍ରୋବ୍ଲେମ୍ ବି ଥିଲା ଆଉ ସମୟ ବି ଅଭାବ, ସେଥିପାଇଁ ବ୍ଲଗ୍ ବନେଇ ନଥିଲି। ଆଜି ତ ମଙ୍ଗଳବାର, କାଲିଠୁ ରଜ ଆରମ୍ଭ ହେଇଯିବ। କାଲି ବୁଧବାର ପହିଲି ରଜ। ଆଉ ଆମର ରଜ ପାଇଁ ସ୍ପେଶାଲ୍ ପିଠା ସବୁ ତିଆରି ହେଇସାରିଲାଣି। ସମୟ ଏବେ 5ଟା ବାଜିବାକୁ ଗଲାଣି, କିନ୍ତୁ ଏତେ ଗରମ ଆଉ ଖରା ଅଛି ଯେ କହି ହେବନି। ଡ୍ୟୁଟିରୁ ଆସିକି ମୁଁ ଆଜି ଆଉ ଶୋଇନି। ଖାଇ ପିଇ ଦେଇକି ଶାଶୁ ବୋହୂ ଚୁନାର ପ୍ରିପାରେସନ୍ କରୁଥିଲୁ ପିଠା ହେବା ପାଇଁ। ତ ଚୁନାର ପ୍ରିପାରେସନ୍ କରୁଥିଲୁ ଯେହେତୁ ସମୟ ହେଲାନି, ତ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଏବେ ଆମର ଏଇଠି ଗେଣ୍ଡୁଳି ପିଠା ରେଡ଼ି ହେଇଯାଇଛି। ଯେହେତୁ ଯେହେତୁ ମୁଁ କାଲି ବାପ ଯେହେତୁ ମୁଁ କାଲି ବାପ ଘରକୁ ଯାଉଛି ରଜ ପାଇଁ, ସେଥିପାଇଁ ଡ୍ୟୁଟିରୁ ସେଇପଟେ ପଳେଇବି, କାହିଁକି ନା ଘରକୁ ଆସିଗଲେ ଡବଲ୍ ରାସ୍ତା ହେଇଯିବ, ଟାଇମ୍ ବି ଅଧିକା ଲାଗିବ। ଯେହେତୁ ମୁଁ କାଲି ସେଇପଟେ ପଳେଇବି, ସେଥିପାଇଁ ବୋଉ କହିଲେ ତାହେଲେ ଆଜି କରିଦେବା ପିଠା। ଚକୁଳି ପିଠା ପାଇଁ ସେ ଆଜି ପକେଇ ଦେଇଛନ୍ତି। ଚକୁଳି ପିଠା ତ ବରକିବା ପାଇଁ ଟାଇମ୍ ଲାଗିବ। ଯେହେତୁ ମେଥି ନଥିଲା, ସରିଯାଇଥିଲା, ତ ସେ ମେଥି ପକେଇ ନାହାନ୍ତି, ସେମିତି ବସେଇଛନ୍ତି। ଆଉ ଏଇଟା ଗେଣ୍ଡୁଳି ପିଠାର ପ୍ରସ୍ତୁତ ସରିଗଲା। ଆଉ ଏଇଠି ଚକୁଳି ପାଇଁ ଗୋଳେଇକି ରଖି ଦିଆହେଇଛି। ଏଇଟା ଭଲସେ ବରକିଲେ ହେବ। ଆଉ କି ଗରମ, ମାନେ 2 ମିନିଟ୍ ଛିଡ଼ା ହେଇ ହେଉନି, କିନ୍ତୁ ସେପଟେ ପାୱାର କଟ୍ ତାପରେ ତାପରେ ଚାଲିଛି। ସକାଳୁ ଆଜି ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ଆଜି ସକାଳଠୁ ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ଡ୍ୟୁଟିରେ ବି ସେମିତି 2 ଘଣ୍ଟା ଖଣ୍ଡେ ଲାଇନ୍ ପଳେଇଥିଲା, ତାପରେ ଜେନେରେଟର୍ ଚାଲିଥିଲା, କିନ୍ତୁ ଆସିଲା କିଛି ସମୟ ପରେ। ଲାଇନ୍ ପଳେଇଲା ବେଳକୁ ଯେଉଁ ଅବସ୍ଥା ହେଉଛି ଆମର, ଲାଇନ୍ ପଳେଇ କାଲି ତ ଆମର ଏପଟେ ପୁରା ଝଡ଼ ବତାସ ହେଇକି ଆମ ଚୁଲି ମୁଣ୍ଡକୁ ଓଦା କରିଦେଇଥିଲା। ବୋଉ ତାକୁ ଗୋବର ଦେଉଛନ୍ତି ଏବେ। ତାଙ୍କର ତ ସବୁବେଳେ ଜିନିଷପତ୍ର ସଫାସୁତୁରା ରହିବା ଦରକାର, ସେଥିପାଇଁ ସିଏ ବସିକି ଗୋବର ଦେଉଛନ୍ତି। ପୁଣି ଏବେ ବର୍ଷା ହେବ, ପୁଣି ପଳେଇବ। କିନ୍ତୁ କ'ଣ କରିବା, ରଜ ପାଇଁ ତ ଘର ଦ୍ୱାର ସଫାସୁତୁରା ଏମିତି ଚାଲିଛି। ଆଉ ରଜ ପାଇଁ ମୋର ଗୋଟେ ନୂଆ ଡ୍ରେସ୍ ଆଣିଥିଲି, କିନ୍ତୁ ତାକୁ ଯେହେତୁ ସିଲେଇ କରିନି, ସେଥିପାଇଁ ପିନ୍ଧି ହେବ କି ନାହିଁ ଡାଉଟ୍, ଲାଗୁନି ପିନ୍ଧିପାରିଲା ଭଳିଆ। କାହିଁକିନା ସିଲେଇ କରିବାକୁ ଦେଲେ ଯେଉଁମାନେ ବି ସିଲେଇ କରିବେ, ସେ ରଜରେ କୁଆଡ଼େ ଯାଇଥିବେ, କ'ଣ କରିଥିବେ, କିଛି କହିହେବନି।